ଶିକ୍ଷା ପାଇଁ ଚାହୁଁଛନ୍ତି ଏବଂ ନିଜ ଟାଇମ୍ ଅନୁସାରେ ଭଲ ଚାକିରିଟିଏ କରିବା ପାଇଁ ଚାହୁଁଛନ୍ତି, ଭଲ ଇନକମ୍ କରିବା ପାଇଁ ଚାହୁଁଛନ୍ତି। ତ ରିକ୍ୱେଷ୍ଟ କରୁଛି ବନ୍ଧୁଗଣ ଆପଣଙ୍କୁ, ଭିଡ଼ିଓଟାକୁ ଆପଣ କମ୍ପ୍ଲିଟଲି ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ବତେଇବି କି ଆପଣ କେମିତି ଆପଣ ଏହି ଚାକିରିକୁ କରିପାରିବେ। ରିକ୍ୱେଷ୍ଟ ରହିଲା ବନ୍ଧୁଗଣ ଆପଣଙ୍କୁ, ଭିଡ଼ିଓଟାକୁ ଗୋଟିଏ ଲାଇକ୍ ତ ଆପଣ ନିଶ୍ଚିତ ଭାବରେ କରିଦିଅନ୍ତୁ ଏବଂ ସମସ୍ତ ସାଙ୍ଗସାଥି ଭାଇ ଭଉଣୀ ସମସ୍ତଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଜାଣିପାରିବେ ଏବଂ ସମସ୍ତେ ଚାକିରି କରିପାରିବେ। ଠିକ୍ ଅଛି ବନ୍ଧୁ, ଦେଖନ୍ତୁ ଇଏ ଭେକେନ୍ସି ଆପଣଙ୍କର ଆସିଛି ଓଲା ତରଫରୁ, ଓଲା ଯାହାକି ଆପଣ ଜାଣିଛନ୍ତି ଫୋର ହ୍ୱିଲର ପାଇଁ ନର୍ମାଲି କରାଯାଉ, ଜଣେ ଲୋକଟିଏ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବ ନା, ଅନଲାଇନ୍ ମାଧ୍ୟମରେ ଓଲା କିମ୍ବା ଉବେର ମାଧ୍ୟମରେ ସେମାନେ ଟ୍ୟାକ୍ସିକୁ ବୁକ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ କ'ଣ ଆସିଛି ନା, ନୂଆ ଭେକେନ୍ସି ମାସକୁ ଆପଣ 25,000 ଟଙ୍କା ରୋଜଗାର କରିପାରିବେ। କେବଳ ବାଇକ୍ ଆପଣଙ୍କର ଥିଲେ, ଗୋଟିଏ ଦୁଇ ଚକିଆ ବାଇକ୍ ଅଛି ତ ଆପଣ ଏତିକି ଟଙ୍କା ଇନକମ୍ କରିପାରିବେ। ଫୁଲ୍ ଟାଇମ୍ ଆପଣ ଚାକିରି କରିପାରନ୍ତି, ପାର୍ଟ ଟାଇମ୍ ବି କରିପାରନ୍ତି। 2 ଘଣ୍ଟା କଲେ ବି ଟଙ୍କା ମିଳିବ, 4 ଘଣ୍ଟା ବି କଲେ ମିଳିବ, 8 ଘଣ୍ଟା କଲେ ବି ମିଳିବ, 1 ଘଣ୍ଟା କଲେ ବି ମିଳିବ। ବଟ୍ ଆପଣଙ୍କୁ କେବଳ କ'ଣ କରିବା ପାଇଁ ପଡ଼ିବ ନା, ଏଇ ନମ୍ବରରେ ମିସ୍ କଲ୍ କରିବା ପାଇଁ ପଡ଼ିବ। ତ ମୁଁ ଆପଣଙ୍କୁ ଲାଇଭ୍ ଦେଖାଇବି ଏଇ ନମ୍ବରରେ ମିସ୍ କଲ୍ କଲେ କ'ଣ ହେଉଛି, ଲାଇଭ୍ ଦେଖାଇବି ସବୁକିଛି। ଏଥିରେ ମୁଁ ଆପଣଙ୍କୁ କହି ରଖୁଛି ବନ୍ଧୁଗଣ, କେବେ ବି ଆପଣଙ୍କୁ କୌଣସି ବି ଟଙ୍କା କାହାରିକୁ ଦେବେ ନାହିଁ ଚାକିରି କରିବା ପାଇଁ, ନା କେବେ ବି କାହାରିକୁ ଟଙ୍କା ଦେବେ ନାହିଁ। ଠିକ୍ ଅଛି, ଏଇଟା ଆପଣଙ୍କର ଆଜି ସମ୍ବାଦ ପେପରରେ ପବ୍ଲିଶ୍ ହେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଜଣାଉଛି, କେବେ ବି ଚାକିରି ପାଇଁ କୌଣସି ଟଙ୍କା କାହାରିକୁ ଦିଅନ୍ତୁ ନାହିଁ। ଠିକ୍ ଅଛି, ନମ୍ବର ଆପଣଙ୍କୁ ଦିଆହେଇଛି 08047103637। ତ ଆମେ କଲ୍ କରିକି ଦେଖିବା, ଦେଖନ୍ତୁ 08047103637। ଯେମିତି ମୁଁ କଲ୍ କଲି ଦେଖନ୍ତୁ, ମିସ୍ କଲ୍ କରିବା ପାଇଁ କହିଛି ତ ମିସ୍ କଲ୍ କରୁ। ଦେଖନ୍ତୁ ମୋବାଇଲରେ ଗୋଟେ ମେସେଜ୍ ଆସିଛି, ମେସେଜ୍ ଦେଖିବା, ମେସେଜ୍ କ'ଣ ଆସିଛି ଦେଖିବା। ବିଲକୁଲ ମେସେଜ୍ ଦେଖନ୍ତୁ ଆସିଛି, ଥ୍ୟାଙ୍କ୍ସ ଫର୍ କଣ୍ଟାକ୍ଟିଂ ଓଲା, ପ୍ଲିଜ୍ ଆଟାଚ୍ ୟୋର୍ ବାଇକ୍ ଇନ୍ ଜଷ୍ଟ 5 ମିନିଟ୍। ଏଇ ଲିଙ୍କ୍ ଆପଣଙ୍କୁ ଆସିଛି, ଏ ଲିଙ୍କ୍ରେ ଆମେ ଯେମିତି କ୍ଲିକ୍ କରୁଛେ ଦେଖିବା ଏ ଲିଙ୍କ୍ରେ କ'ଣ ଆସୁଛି। ଯେମିତି ଆମେ ଲିଙ୍କ୍ରେ କ୍ଲିକ୍ କଲେ ନା, ଦେଖନ୍ତୁ ଏଥିରେ ଓଲା ବାଇକ୍ର ସାଇନ୍ ଆସିଗଲା। ଏଥିରେ ନିଜର ନାଁକୁ ଆପଣ ଦେବେ, ନିଜର ମୋବାଇଲ୍ ନମ୍ବରକୁ ଦେବେ, ବାଇକ୍ର ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରକୁ ଦେବେ। ଆପଣ କେଉଁ ସିଟିର, ଆପଣ ଭୁବନେଶ୍ୱର, କଟକ ନା କେଉଁ ସିଟିର, ଯେଉଁ ସିଟିର ଆପଣ ଅଟନ୍ତି ସେ ସିଟିର ଆଡ଼୍ରେସ୍ ଆପଣ ଦେବେ। ଦେଲା ପରେ ଦେଖନ୍ତୁ, ଦେଲା ପରେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସର ଗୋଟେ ଫଟୋ, ଫଟୋ ଏଠି ଦେବେ, ଫଟୋର ବାଇକ୍ ଇନ୍ସୁରାନ୍ସର ଫଟୋ ଦେବେ ଏଠି, ଆପଣଙ୍କର RC ଆପଣଙ୍କର ଯେଉଁ ବାଇକ୍ର ନା RC ଫଟୋ ଏଠି ଦେବେ, ନିଜର ବ୍ୟାଙ୍କରେ କାହିଁକିନା ଟଙ୍କା ଆପଣଙ୍କର ବ୍ୟାଙ୍କକୁ ଆସିବ ତ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡର ନାଁ ଦେବେ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆପଣ ଦେବେ, ଆପଣଙ୍କର ନିଜର ପାସ୍ବୁକ୍ର କ୍ୟାନସେଲ୍ ଚେକ୍ ଦେବେ, ଫଟୋ ଦେବେ, ବ୍ୟାଙ୍କ ନେମ୍ ଦେବେ, IFC କୋଡ଼୍ ଦେବେ, ପାନ୍ କାର୍ଡ଼ ନମ୍ବର ଦେବେ, ସବମିଟ୍ କରିଦେବେ, ଆପଣଙ୍କର ହେଇଗଲା। ଠିକ୍ ଅଛି, ତ ବନ୍ଧୁଗଣ ଦେଖନ୍ତୁ ବହୁତ ବଡ଼ ଭେକେନ୍ସି ମୁଁ ଆପଣ କହିପାରନ୍ତି, ଯେଉଁମାନଙ୍କର କି ଇମିଡ଼ିଏଟ୍ ଚାକିରି ଦରକାର ଏବଂ ପାର୍ଟ ଟାଇମ୍ ଚାକିରି ଦରକାର, ତାଙ୍କ ପାଇଁ ଏଇଟା ବେଷ୍ଟ ଆପଣ କହିପାରନ୍ତି। ଠିକ୍ ଅଛି, ତ କାଳ ବିଳମ୍ବ ନକରି ବନ୍ଧୁଗଣ ଏଇ ନମ୍ବରରେ ମିସ୍ କଲ୍ କରନ୍ତୁ ଏବଂ ସବୁକିଛି ବିବରଣୀ ଆପଣ ପାଇପାରିବେ। ଟଙ୍କା ପଇସା କାହାରିକୁ କେବେ ଦେବେ ନାହିଁ ଚାକିରି କରିବା ପାଇଁ। ଠିକ୍ ଅଛି, ଜୟ ଜଗନ୍ନାଥ, ଧନ୍ୟବାଦ।